अभिराम नाम भजरे मन सदा अभिराम नाम भजरे मन छिड़ी त्रिगुण माया छिड़ी त्रिगुण माया हेबु निष्काम सदा अभिराम नाम भजरे मन सदा अभिराम नाम भजरे मन बंधु आम सका सका पुरीर प्राय सांबादिक आम जाऊ करमला आश्रम करमला आश्रम जीवाई हेले पुरीर आम आसीचु एवं पुरीर आम ब्रह्मगिरी रास्ता ब्रह्मगिरी पर्यंत जीवु तापर करमला आश्रम को जीवु पुरीर ब्रह्मगिरी रास्तार आम जाऊ सत्य शांति दया क्षमा रे भक्ति लभी बुझे मुक्ति जिणी समन घर ताकु लयंगरे अधर्ध मध्य ठारे मन को पवने नहीं मन को पवने नहीं लगाओ ध्यान सदा अभिराम नाम भजरे मन सदा अभिराम नाम भजरे मन शरीर और संसार को नहीं बंची रही सब मनुष्य को सुख मिले ना सुख मिले भी प्राप्ति हुए ना शांति और आनंद मोहमाया कामना बासना धनमान जश प्रतिष्ठा योग्यता और अधिकार भावना भितरे संसार समुद्र में भासु थाए साधारण मनुष्य सुख शांति और आनंद पाए से सदा व्याकुल प्रकृत मनुष्य लोड़ू थाए परम सुख अव्यय और अनंत आनंद और दिव्य शांति जन्म जीवन और मृत्युर चक्र रे घुरुथिबा मनुष्य पाई एही भली किछि स्थान रहिछि जेउठी ए सब मिलि जाए अभिभूत और आत्मविस्मृत हो पड़े मनुष्य दिव्य चेतना रे एभली एक अनन्य आध्यात्मिक पीठ हेउछि जुगावतार ठाकुर अभिराम परमहंस द्वारा प्रतिष्ठित करमलार आध्यात्मिक धाम आश्रमर नाम शांति आनंद आश्रम आश्रम रे पाद देले मनरे सृष्टि हुए भावांतर मिल जाए सुख शांति और आनंद बेले बेले ऐसी अंश नहीं आविर्भूत हुई थांती सद्गुरु और परम संत अलौकिक विभूति एभली प्रणम्य पुरुषों महिमारे महिमा मंडित हो जाए निष्प्राण निर्जन भूमि संतों अलौकिक आध्यात्मिक शक्ति अनन्य दिव्य ज्ञान और दिव्य दृष्टि धाम को करिदिए महनीय महिमा मंडित करमला शांति आनंद आश्रम 1928 मसीह रे प्रतिष्ठा करिथिले स्नेह करुणा और अभयर अवतार ठाकुर अभिराम परमहंस पुरी ठारु 32 किलोमीटर दूरवर्ती लुणा नदी तटे प्रतिष्ठित ओडिशार अन्यतम एक प्रसिद्ध आध्यात्मिक धाम करमला मठ रूपे आखपाख अंचल परिचित एही पुण्यपीठ प्रवाहित हो आसुची शांति और आनंदर अमीय अमृत धारा 1928 मसीह आश्रम प्रतिष्ठित होते ठाकुर अभिराम
1936 ମସିହାରୁ ଏହି ଆଶ୍ରମରେ ଅବସ୍ଥାନ କରିଥିଲେ। ଠାକୁର ଅଭିରାମ ପରମହଂସଦେବ ଏହି ଆଶ୍ରମ 1928 ମସିହାରେ ପ୍ରତିଷ୍ଠା କଲେ। ଠାକୁର ଯେତେବେଳେ କି ଖାଣ୍ଡବନରେ ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବନରେ ମା ପୂର୍ଣ୍ଣମାସୀଙ୍କୁ ତପସ୍ୟା କରି ଆବିର୍ଭାବ କଲାପରେ ମାଙ୍କର କୃପା ଲାଭ କରି ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ ମା ଆଦେଶ ଦେଲେ। ତାଙ୍କରି ନିର୍ଦ୍ଦେଶରେ ଶାନ୍ତିନନ୍ଦ ଆଶ୍ରମ ଗଠନ କଲେ। ସେହିଦିନଠାରୁ ପ୍ରଚାର କାର୍ଯ୍ୟ ଚାଲିଲା। ଅଭିରାମଙ୍କ ପ୍ରଚାରିତ ଧର୍ମ ଦର୍ଶନ ଥିଲା ଜ୍ଞାନ ମିଶ୍ରା ବା ଏକାକ୍ଷର ମନ୍ତ୍ର। ସେ ଥିଲେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ଧାରକ ଓ ବାହକ। ଆଶ୍ରମର ଧୂଳି ମାଟି ବୃକ୍ଷଲତା ସେହି ସିଦ୍ଧ ସନ୍ଥଙ୍କ ପୂତ ପଦପାତ ଓ କରସ୍ପର୍ଶରେ ପବିତ୍ର। ଏହି ପରମ ପୁଣ୍ୟ ଧାମ ଅଗଣିତ ଧର୍ମ ପ୍ରାଣ ନରନାରୀଙ୍କୁ ସେହି କାଳରୁ ଆକର୍ଷିତ କରିଆସୁଛି। ଆଶ୍ରମର ମହିମା ପରିବ୍ୟାପ୍ତ ହୋଇଛି ସାରା ଭାରତ ଭୂଖଣ୍ଡରେ। 40 ଏକର ଭୂସମ୍ପତ୍ତି ଥିବା ଏହି ଆଶ୍ରମ ଗଙ୍ଗା ଯମୁନା ଓ ସରସ୍ୱତୀର ସଙ୍ଗମ ସ୍ଥଳ ରୂପେ କଳ୍ପିତ। ଲୁଣା ନଦୀ ତଟରେ 7 ଏକର 28 ଡିସମିଲ ଜମି ଉପରେ ପ୍ରତିଷ୍ଠିତ। ସୁଦୃଶ୍ୟ ପ୍ରାକୃତିକ ପରିବେଶ ଆଶ୍ରମକୁ ରମଣୀୟ ଓ ଦର୍ଶନୀୟ କରିଛି। ଶାନ୍ତ ନିର୍ଜନ ପରିବେଶ ଭକ୍ତ ମନରେ ଦିବ୍ୟ ଭାବନା ଜାଗ୍ରତ କରିଥାଏ। ଆଶ୍ରମର ଭୂସମ୍ପତ୍ତି ପ୍ରାୟ 40 ଏକର ହବ। ଆଶ୍ରମ ଏରିଆଟା ସେ 7 ଏକର 28 ଡିସିମିଲ ଅବସ୍ଥିତ। ସେଟା 45 ଖଣ୍ଡ ଗାଁର ଲୋକମାନେ ଆସିକି ଗୋଟେ ଶାନ୍ତି କମିଟି ଗଠନ ହୁଏ। ଲକ୍ଷାଧିକ ଲୋକ ଯେହେତୁ ହୁଏ 4-5 ଲକ୍ଷ ଲୋକ, ତାଙ୍କର ଶୃଙ୍ଖଳା ରଖିବା ପାଇଁ ସେମାନେ ଆସିକି ଆମକୁ ସାହାଯ୍ୟ ସହଯୋଗ କରନ୍ତି। ମାନନ୍ତି, ଦେବତା ରୂପେ ଗୁରୁ ରୂପେ ମାନନ୍ତି। ବାହାରୁ ଯେଉଁ ଭକ୍ତମାନେ ଆସନ୍ତି ଲକ୍ଷାଧିକ ସଂଖ୍ୟାରେ ଦେଖିବା ନିଅନ୍ତି। ଏ ଅଞ୍ଚଳରେ ମଧ୍ୟ ସବୁ ପ୍ରାୟ ଶିଷ୍ୟ ଭକ୍ତ ଅଛନ୍ତି। ପରମହଂସନଗର ଯେଉଁ ସ୍ଥାନୀୟ ଯିଏ ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟ ବଳରାମ ଦାସ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ତାଙ୍କର ସାଧୁସନ୍ଥମାନେ ପ୍ରାୟ 20 ମୂର୍ତ୍ତି ସନ୍ନ୍ୟାସୀକୁ ଦୀକ୍ଷା ଦେବା କ୍ଷମତା ଦିଏ। ସବୁ ସନ୍ନ୍ୟାସୀ ମାନେ ଦୀକ୍ଷା ଦିଅନ୍ତି ନାହିଁ, ସେଥିରୁ ଭଗବତ ଗୋଷ୍ଠୀ ଓ ଆଚାର୍ଯ୍ୟଙ୍କ ସ୍ୱୀକୃତି ପ୍ରାପ୍ତ ପ୍ରାୟ 18-20 ମୂର୍ତ୍ତି ସନ୍ନ୍ୟାସୀ ଅଛନ୍ତି, ସେଇମାନେ ଦୀକ୍ଷା ଦିଅନ୍ତି। ବିଭିନ୍ନ ବୃକ୍ଷ ରାଜିରେ ପରିବେଷ୍ଟିତ ଆଶ୍ରମର ବାହ୍ୟ ଦୃଶ୍ୟ ଭକ୍ତି ଭାବରେ ବିହଳ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରେ। ଆଶ୍ରମର ପ୍ରବେଶ ପଥରେ ରହିଛି ବିଶାଳ ଗରୁଡ଼ ସ୍ତମ୍ଭ ଓ ସୁଦୃଶ୍ୟ କାରୁକାର୍ଯ୍ୟପୂର୍ଣ୍ଣ ତୋରଣ। ତୋରଣ ଉପରେ ଆସୀନ ଭଗବାନ ଗରୁଡ଼ଙ୍କ ମୂର୍ତ୍ତି। ପ୍ରବେଶ ପଥ ଅତିକ୍ରମ କରି ଆଶ୍ରମ ପରିସରରେ ପ୍ରବେଶ କଲେ ପରିଦୃଷ୍ଟ ହୁଏ ଗୁରୁଭଣ୍ଡାର। ଗୁରୁଭଣ୍ଡାରରେ ରହିଛି ଠାକୁର ଅଭିରାମ ପରମହଂସଙ୍କ ପ୍ରତିମୂର୍ତ୍ତି। ଠାକୁରଙ୍କ ଫଟୋଚିତ୍ର, ଲକେଟ୍ ଓ ଭଜନ କ୍ୟାସେଟ୍ ଆଦି ଗୁରୁଭଣ୍ଡାରରୁ ଉପଲବ୍ଧ ହୋଇଥାଏ। ଆଶ୍ରମ ପରିସରର ଶୋଭାବର୍ଦ୍ଧନ କରନ୍ତି 2 ସ୍ୱଚ୍ଛ ସଲ୍ଲୀଳା ପୁଷ୍କରିଣୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ କରମଳା ଆଶ୍ରମ ଶାନ୍ତି ଆଶ୍ରମର ମନ୍ଦିର, ମୁଖ୍ୟ ମନ୍ଦିର, ଏବଂ ପାଖକୁ ଲାଗିଛି ମନୋରମ ସରୋବର। ଆମ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିଥିବେ ତୀର୍ଥ ସରୋବର ରହିଛି, ନରେନ୍ଦ୍ର ରହିଛି, ଶ୍ୱେତ ଗଙ୍ଗା ରହିଛି, ଇନ୍ଦ୍ରଦମ୍ନ ରହିଛି। ଏ ଆଶ୍ରମ ଭିତରର ପରିବେଶ ଯେତେ ନିର୍ମଳ, ଇ ପୁଷ୍କରିଣୀର ଜଳ ଯେତେ ସ୍ୱଚ୍ଛ, ଆମର ଯେଉଁ ପୁଷ୍କରିଣୀ ରହିଛି ଶ୍ରୀକ୍ଷେତ୍ରରେ ତାହା ଏତେ ସ୍ୱଚ୍ଛ କି ଦେଖନ୍ତୁ। ଯଦି ପରିବେଶକୁ ଆପଣମାନେ ସୁଚାରୁ ରୂପେ ରଖିବେ ତାହେଲେ ରହିବ। ସବୁ ପାଇଁ ସରକାର ଯେ ଦାୟୀ, ସବୁ ଯେ ସରକାର କରିବେ ବା ପୌର ସଂସ୍ଥା କରିବେ ତାହା ନୁହେଁ, ଆମମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଅଛି। ଯେମିତି ଆଶ୍ରମରେ ସେମାନେ କେତେ ସୁନ୍ଦର ପରିବେଶ କରିଛନ୍ତି, ପୁଷ୍କରିଣୀ କେତେ ସ୍ୱଚ୍ଛ ପୁଷ୍କରିଣୀ ରହିଛି, କେଉଁଠି ମହିଳାମାନେ ସ୍ନାନ କରୁଛନ୍ତି ତ କେଉଁ କୂଳରେ ସାଧୁମାନେ ସନ୍ନ୍ୟାସୀମାନେ ସ୍ନାନ କରୁଛନ୍ତି, ଆମର ଏହି ପରିବେଶ କଲେ କ'ଣ ଭଲ ହୁଅନ୍ତା ନାହିଁ? ସେଥିପାଇଁ ଆମର ବି ଗୁରୁ ଦାୟିତ୍ୱ ରହିଛି, ତାହା ସମସ୍ତଙ୍କର ଉପଲବ୍ଧି ହେବା ଦରକାର। ଗୋଟିଏ ପୁଷ୍କରିଣୀ ମଝିରେ ରହିଛି ଦୀପଦାଣ୍ଡି। ଏହି ପୁଷ୍କରିଣୀରେ ବୈଶାଖ ମାସରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସରୋବର ଅଛି, ଏ ସରୋବରରେ ଆମେ ଦେଖୁଛୁ ଯୋଡ଼ିଏ ନୌକା ଲାଗିଛି। ଚନ୍ଦନ ଯାତ୍ରା ପ୍ରତିବର୍ଷ ଚନ୍ଦନ ଯାତ୍ରା 21 ଦିନ ବ୍ୟାପିକରି ଚନ୍ଦନ ଯାତ୍ରା ବସନ୍ତି, ଠାକୁର ବସନ୍ତି, ରାଧାକୃଷ୍ଣ ରାଧାକୃଷ୍ଣଙ୍କ ମୂର୍ତ୍ତି ଆଶ୍ରମ ଭିତରେ ଅଛନ୍ତି।
ଦୁର୍ଗା ମାଧବ ଦୁର୍ଗା ମାଧବ ବସନ୍ତି ଏବଂ ଅଭିରାମ ପରମହଂସ କ'ଣ ଫଟୋ ଚିତ୍ର ବସି ଆଶ୍ରମ ପରିସରରେ ସନ୍ଥ ଓ ସନ୍ନ୍ୟାସୀମାନଙ୍କର ଅବସ୍ଥାନ ଗୃହମାନ ରହିଛି। ଏଥିସହିତ ରହିଛି ଏକ ଶାଖା ଡାକଘର। ଆଶ୍ରମକୁ ଅଧିକ ଆକର୍ଷଣୀୟ କରିଛି ତୁଳସୀ ବଗିଚା ଓ ପୁଷ୍ପ ଉଦ୍ୟାନ। ଆଶ୍ରମ ପରିସରରେ ଥିବା ପୁଷ୍କରିଣୀରେ ଆଶ୍ରମ ଅଭ୍ୟନ୍ତର ସ୍ଥିତ ମନ୍ଦିରର ପ୍ରତିବିମ୍ବ ଦର୍ଶକଙ୍କୁ ମୁଗ୍ଧ କରେ। ଆଶ୍ରମ ପରିସରରେ ରହିଛି ଠାକୁର ଅଭିରାମ ପରମହଂସଙ୍କ ଭବ୍ୟ ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ଅଭିରାମଙ୍କ ମନୋରମ ପ୍ରତିମୂର୍ତ୍ତି। ଅଭିରାମ ପରମହଂସଙ୍କ ମନ୍ଦିର ସମ୍ମୁଖରେ ରହିଛନ୍ତି ଗରୁଡ଼ ମୂର୍ତ୍ତି। ଠାକୁର ଉପବେଶନ କରିଥିବା ସିଂହାସନର ଉପରି ଭାଗରେ ରହିଛି ମଣି ଖଚିତ ସପ୍ତ ଫେଣା ବିଶିଷ୍ଟ ସର୍ପ ମୂର୍ତ୍ତି। ସପ୍ତ ସର୍ପଙ୍କ ମଥାରେ ଶୋଭା ପାଉଥିବା ମଣି ଭକ୍ତର ଆଖିକୁ ଝଲସାଇ ଦିଏ। ଠାକୁରଙ୍କ ନୟନାଭିରାମ ମୂର୍ତ୍ତି ଦର୍ଶନ କରି ଭକ୍ତ ଭାବବିହ୍ୱଳ ହୋଇଯାଏ। ଠାକୁର ଅଭିରାମ ଦକ୍ଷିଣ ହସ୍ତରେ ଏକ ଗୋଲାପ ଫୁଲ ଧାରଣ କରିଥିବା ବେଳେ ବାମ ହସ୍ତରେ ତାଙ୍କର ଶୋଭା ପାଉଛି ମୋହନ ବଂଶୀ। ମୂର୍ତ୍ତିର ପାଦ ପଦ୍ମ ତଳେ ରହିଛି ଦୁଇଟି ପାଦୁକା। ମନ୍ଦିର ଭିତରେ ଚାମର ଗଡ଼ୁ ପୂଜାପାତ୍ରମାନ ରହିଛି। ମନ୍ଦିରର ଆଭ୍ୟନ୍ତର ବେଶ ସୌନ୍ଦର୍ଯ୍ୟ ମଣ୍ଡିତ। ତାଙ୍କ ସାଧନ ଭଜନରେ ତାଙ୍କ ସହିତ ଅନୁପ୍ରାଣିତ ହେଇକି ଆସିଲା ପରେ ତାଙ୍କର ଯେଉଁ ସ୍ପିରିଚୁଆଲ ପାୱାର ଆମ ଦେହରେ କ୍ରିଏଟ୍ ହେଉଛି, ତା ସଙ୍ଗେ ସଙ୍ଗେ ଆମର ମନ ସ୍ଥିର, ଉପାସନା ସ୍ଥିର ଏବଂ ଭଗବତ ଦର୍ଶନ ଭଗବତ ପ୍ରାପ୍ତି ହେଉଛି। ମନ୍ଦିରର ମୁଖଶାଳାରେ ରହିଛି ନବଗ୍ରହଙ୍କ ମୂର୍ତ୍ତି। ମନ୍ଦିରର ବହିର୍ଦେଶରେ ପାର୍ଶ୍ୱ ଦେବତା ରୂପେ ଶୋଭା ପାଉଛନ୍ତି ବରାହ, ନୃସିଂହ ଓ ବାମନ ଅବତାରଙ୍କ ମୂର୍ତ୍ତି। ନବଗ୍ରହ ମୂର୍ତ୍ତିର ଉଭୟ ପାର୍ଶ୍ୱରେ ସୁଦୃଶ୍ୟ ସଖୀ ମୂର୍ତ୍ତି ଶୋଭା ପାଉଛି। ଏହା ଛଡ଼ା ମନ୍ଦିର ପରିସରରେ ଅଭିରାମଙ୍କ ମାତା ରାଧାଦେବୀ, ସାଧୁ ଅର୍ଜୁନ ଚରଣ ଦାସ ଓ ପ୍ରଭାକର ଦାସଙ୍କ ସମାଧି ରହିଛି। ବିଭିନ୍ନ ପୁଷ୍ପ ଓ ଅନ୍ୟାନ୍ୟ ବୃକ୍ଷ ଶୋଭିତ ଆଶ୍ରମ ପରିସରରେ ଯାତ୍ରୀ ନିବାସ, ଅଭିରାମ ଶାନ୍ତି ଆନନ୍ଦାଶ୍ରମ ସେବା ସଂଘ କାର୍ଯ୍ୟାଳୟ, ଆଚାର୍ଯ୍ୟ ବୈକୁଣ୍ଠନାଥ ଦାସଙ୍କ ସମାଧିପୀଠ, ହସ୍ତ ପ୍ରକ୍ଷାଳନ ବ୍ୟବସ୍ଥା ମଧ୍ୟ ରହିଛି। ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଆଶ୍ରମ ପରିସରରେ ରହିଛି ସ୍ଥାୟୀ ଯଜ୍ଞ କୁଣ୍ଡ। ମୟୂର, ବତକ, ପାରା ଆଦି ପକ୍ଷୀ ଆଶ୍ରମ ପରିସରରେ ମୁକ୍ତ ଭାବେ ବିଚରଣ କରୁଥିବାର ଦୃଶ୍ୟ ଦର୍ଶକମାନଙ୍କୁ ବିମୋହିତ କରେ। ଭକ୍ତଙ୍କୁ ଦେଖିଲେ ମୟୂର ପୁଚ୍ଛ ଟେକି ଆରମ୍ଭ କରିଦିଏ ଆକର୍ଷଣୀୟ ନୃତ୍ୟ। ଆଶ୍ରମ ପରିସର ସର୍ବଦା ଭଜନ କୀର୍ତ୍ତନ, ଝାଞ୍ଜ ମୃଦଙ୍ଗ ଓ ଖୋଳ କରତାଳ ଧ୍ୱନିରେ ମୁଖରିତ। ଆଶ୍ରମରେ ପ୍ରବେଶ କରିବା ପାଇଁ ରହିଛି ଅନ୍ୟ ଏକ ପ୍ରବେଶ ପଥ। ପ୍ରବେଶ ପଥର ଉଭୟ ପାର୍ଶ୍ୱରେ ଶୋଭା ପାଉଛି ସିଂହ ମୂର୍ତ୍ତି। ଅଭିରାମ ପରମହଂସଙ୍କ ଅନନ୍ତ ଶୟନ କକ୍ଷ ଦର୍ଶନ ନ କଲେ ଶାନ୍ତି ଆନନ୍ଦ ଆଶ୍ରମ ପରିଦର୍ଶନ ଅପୂର୍ଣ୍ଣ ରହିଯାଏ। ଆଶ୍ରମ ପରିସରରେ ରହିଛି ଏକ ଦୋଳମଣ୍ଡପ, ଭୋଗଭଣ୍ଡାର ଓ ରୋଷଘର। ଏହାଛଡ଼ା ଆଶ୍ରମ ପରିସରରେ ଏକ ପୁସ୍ତକାଗାର ମଧ୍ୟ ରହିଛି। ପ୍ରତ୍ୟେକ ଆଶ୍ରମରେ ପୁରାଣ ପାଠ କରାଯାଇଥାଏ। ଆଶ୍ରମର ଦୈନନ୍ଦିନ ନୀତି ଶ୍ରୀଜଗନ୍ନାଥ ମନ୍ଦିରର ନୀତି ଅନୁରୂପ। ପ୍ରତ୍ୟେକ ତିନି ଧୂପ ଓ ପାଞ୍ଚ ଅବକାଶ ସମ୍ପନ୍ନ ହୋଇଥାଏ। ସକାଳେ ଖିଚୁଡ଼ି ଧୂପ, ମଧ୍ୟାହ୍ନରେ ଅର୍ଣ୍ଣଧୂପ, ରାତିରେ ଅର୍ଣ୍ଣଧୂପ ଓ ପ୍ରତ୍ୟୁଷରେ ଏକ ଗୁପ୍ତ ଭୋଗ ହୋଇଥାଏ। ପୂଜା ସମୟରେ କରାଯାଏ ବାଳଭୋଗ। ଅପରାହ୍ନ ତିନିଟା ସମୟରେ ଚୂଡ଼ା ଭୋଗ କରାଯାଉଥିବା ବେଳେ ସନ୍ଧ୍ୟା ସମୟରେ ମଧ୍ୟ ବାଳଭୋଗ ବଢ଼ାଯାଏ। ଗୁପ୍ତ ଭୋଗରେ ମିଷ୍ଟାନ୍ନ, ଉଖୁଡ଼ା, ନଡ଼ିଆ, କଦଳୀ ଓ ବିଭିନ୍ନ ପ୍ରକାରର ଫଳ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଏ। ମହାପ୍ରସାଦ ଖେଚୁଡ଼ି ଧୂପରେ ପ୍ରାୟ 200 ଭକ୍ତ ପ୍ରସାଦ ସେବନ କରିଥାନ୍ତି। ଠାକୁର ଅଭିରାମ ପରମହଂସ ଓଡ଼ିଶାର ଆଧ୍ୟାତ୍ମିକ ଇତିହାସରେ ଏକ ଅଲୌକିକ ଚରିତ୍ର। 1904 January 18 ସୋମବାର ତ୍ରିବେଣୀ ଅମାବାସ୍ୟାରେ ସତ୍ୟବାଦୀ ପଟ୍ଟନାୟକ ଓ ରାଧାଦେବୀଙ୍କ ସନ୍ତାନ ରୂପେ ଭୂମିଷ୍ଠ ହୋଇଥିବା ଅଭିରାମ ପରମହଂସ ଥିଲେ ଐଶୀ ଶକ୍ତି ଓ ବିଭୂତି ସମ୍ପନ୍ନ। ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଶିବକଳ୍ପ ତୃତୀୟ ନିର୍ଘଣ୍ଟରେ ଠାକୁର ଅଭିରାମଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ମଠ ନିତ୍ୟ ତାର ଗୁପ୍ତ ରହିଲା, ଭକତକୁ ପଚାରିବୁ, ବ୍ରାହ୍ମଣ କୂଳରେ ନିରଞ୍ଜନ ହେବ, ପ୍ରାଚୀ କୂଳରେ ଭେଟିବୁ। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ବିଭିନ୍ନ ସୁନ୍ଦର ନାମ ହୋଇଥିବ, ହେତୁ କରିବୁ କୁମରେ।
କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ, ଅନେକ ସହସ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭୁଣାଇବ, ସର୍ବେ ଡାକିବେ ଠାକୁର। ସେହିଭଳି ପଞ୍ଚ ସଖାଙ୍କ ମଧ୍ୟରୁ ଅନ୍ୟତମ ସଖା ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ ଠାକୁର ଅଭିରାମ ଦେବଙ୍କ ଗୁପ୍ତ ଅବତାର ସମ୍ପର୍କରେ ସଙ୍କେତ ପ୍ରଦାନ କରିଛନ୍ତି। ସତ୍ୟ ଯୁଗରେ ପ୍ରକାରଣେ ଭବିଷ୍ୟ ମତେ ପରିମାଣେ, କରିକଳ୍ପନ୍ତି ସୁଖ ଭୋଗେ, ଆମ୍ଭେ ଜନ୍ମିବୁ କଳିଯୁଗେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ, ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁମ୍ଭେ ଗୋବିନ୍ଦ ନାମ ଗାଇ, ମନ ଭ୍ରମର କରି ପାନ, ଯେଅବା ଥିବେ ସାଧୁଜନ, ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣଙ୍କ ଚରଣେ, ଏମନ୍ତ ଚିତ୍ତେ କରି ଆଶା, କଳିକୁ କରନ୍ତି ପ୍ରଶଂସା, ମୁଖେ ଧରନ୍ତି କୃଷ୍ଣ ନାମ ଶ୍ରବଣ ମାତ୍ରେ ଅଭିରାମ। ଭକ୍ତ ବଳରାମ ଦାସଙ୍କ ରଚିତ ପାଣ୍ଡବ ବଲ୍ଲରୀରେ ମଧ୍ୟ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଆଦ୍ୟ ଏକ ଥିବ ପ୍ରାନ୍ତରେ ଏକ, ଏକତ୍ରିଂଶ ସଂଖ୍ୟା ମଧ୍ୟରେ ଲେଖ, ସାଲ ହୋଇଥିବ ଜାଣ ସୁମନ, ମକର ମାସ ଅମାବାସ୍ୟା ଦିନ, ଯେଦିନ ବିରଜା ଜନ୍ମ ଯେ ଭୂଇପଡ଼ା ଗ୍ରାମେ ଜନ୍ମ ହୋଇବେ, ଜଗଦ୍ଗୁରୁ ଅଭିରାମ ଯେ। ଅଭିରାମଙ୍କ ପିତା ସତ୍ୟବାଦୀ ପଟ୍ଟନାୟକ ଥିଲେ, ପ୍ରବୀଣ ଜ୍ୟୋତିଷ ଶାସ୍ତ୍ରବିତ। ମା ବିରଜାଙ୍କ ଆବିର୍ଭାବ ଓ ଭଗବାନ ଶ୍ରୀକୃଷ୍ଣଙ୍କ ତିରୋଧାନ ଦିବସରେ ରାଧାଦେବୀଙ୍କ ଗର୍ଭରୁ ଆବିର୍ଭୂତ ହୋଇଥିବା ଅଭିରାମଙ୍କ ଅଧରରେ ଭୂମିଷ୍ଠ ହେବା ସମୟରେ ଫୁଟି ଉଠିଥିଲା ସ୍ମିତ ହାସ୍ୟ। ଅଭିରାମଙ୍କ ଶୈଶବ ନାମ ଥିଲା ବିନୋରୀ। ତାଙ୍କର ଜନ୍ମ ସମୟରେ ଉତ୍ତର ଆକାଶରେ ଦେବଧ୍ୱଜା ପ୍ରକଟିତ ହୋଇଥିଲା। ଜନ୍ମର ପରଦିନ ଜଣେ ହିନ୍ଦୁସ୍ଥାନୀ ସନ୍ନ୍ୟାସୀ ଭୂଇପଡ଼ାରେ ପହଞ୍ଚି ନବଜାତ ଶିଶୁର ନାମ ଅଭିରାମ ରଖିବାକୁ କହିଥିଲେ। ବାଲ୍ୟକାଳରୁ ତାଙ୍କର ଐଶୀ ଶକ୍ତିର ପରିଚୟ ମିଳିଥିଲା। ଥରେ ମା ରାଧାଦେବୀଙ୍କ ଅଗୋଚରରେ ଗୋଟିଏ ଘରେ ପଶି ଅଭିରାମ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ରାଧାଦେବୀ ପୁତ୍ରକୁ ନ ପାଇ କବାଟ ଫାଙ୍କରେ ଯାହା ଦେଖିଲେ ସେଥିରେ ସେ ବିସ୍ମୟାଭିଭୂତ ହୋଇପଡ଼ିଥିଲେ। ବୃଦ୍ଧ କୋଠରୀଟି ଉଜ୍ଜଳ ଆଲୋକର ଆଭାରେ ପରିପୂର୍ଣ୍ଣ ହୋଇଯାଇଥିଲା। ବାଳକ ଅଭିରାମ ଶୂନ୍ୟରେ ପଦ୍ମାସନରେ ଉପବିଷ୍ଟ ହୋଇଥିଲେ। କିଶୋର ଅଭିରାମ ଅନେକ ସମୟରେ ଚାଲି ଯାଉଥିଲେ ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବ ବନକୁ ଯୋଗ ସାଧନା ପାଇଁ। କିଶୋର ବୟସରେ ଅଭିରାମଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ପିତା ମାତା ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ଅଭିରାମ ସେଥିରେ ସମ୍ମତ ହୋଇନଥିଲେ। କିଶୋର ଅଭିରାମ ଖାଣ୍ଡବ ବନକୁ ଯାଇ ଯୋଗ ସାଧନାରେ ସିଦ୍ଧି ଲାଭ ପୂର୍ବକ ମା ପୂର୍ଣ୍ଣମାସୀ ବନଦୁର୍ଗାଙ୍କର ସାକ୍ଷାତ ଦର୍ଶନ ଲାଭ କରିଥିଲେ। ମାଙ୍କ ଆଶୀର୍ବାଦ ଲାଭ କରି ତାଙ୍କରି ନିର୍ଦ୍ଦେଶ କ୍ରମେ ଅଭିରାମ ଓଡ଼ିଶାର ପୁରପଲ୍ଲୀରେ ଏକାକ୍ଷର ମନ୍ତ୍ର ପ୍ରଚାରରେ ମନୋନିବେଶ କରିଥିଲେ। ଅଭିରାମଙ୍କ ଐଶୀ ଶକ୍ତିର ପରିପ୍ରକାଶ ହୋଇଥିଲା କୋଲକାତାର ପୁଣ୍ୟତୋୟା ଗଙ୍ଗା ନଦୀ କୂଳରେ। ବୈକୁଣ୍ଠ ନାମକ ଜଣେ ବ୍ୟକ୍ତି ଗଙ୍ଗା ତଟରେ ଧ୍ୟାନସ୍ଥ ହୋଇ ତାଙ୍କୁ ଭଗବାନ ଦର୍ଶନ ନ ଦେଲେ ସେ ପ୍ରାଣତ୍ୟାଗ କରିବେ ବୋଲି ଦୃଢ଼ ସଂକଳ୍ପ କରିଥିଲେ। ଭକ୍ତ ବୈକୁଣ୍ଠଙ୍କୁ ଚତୁର୍ଦ୍ଧାମୂର୍ତ୍ତିରେ ଦର୍ଶନ ଦେଇ ପ୍ରଥମ ଶିଷ୍ୟ ଭାବେ ଗ୍ରହଣ କରିଥିଲେ। କ୍ରମେ ଅଭିରାମଙ୍କ ଅଲୌକିକ ଆଧ୍ୟାତ୍ମିକ ଶକ୍ତି ସର୍ବତ୍ର ପ୍ରଚାରିତ ହୋଇଥିଲା। ଅଭିରାମଙ୍କ ଦର୍ଶନ ଓ ଆଶୀର୍ବାଦ ଲାଭ ପାଇଁ ରାଜ୍ୟର କୋଣ ଅନୁକୋଣରୁ କରମଳା ଶାନ୍ତି ଆନନ୍ଦ ଆଶ୍ରମକୁ ଭକ୍ତଙ୍କ ସ୍ରୋତ ଛୁଟିଥିଲା। ଅଭିରାମଙ୍କ ଜୀବନ କାହାଣୀ ଥିଲା ଘଟଣା ବହୁଳ। 1933 ବ୍ରିଟିଶ ସରକାର ବିରୁଦ୍ଧରେ କଳି ଭାଗବତ ନାମରେ ଏକ ଧର୍ମ ପୁସ୍ତକ ରଚନା କରି ରାଜଦ୍ରୋହ ଅଭିଯୋଗରେ ସେ ଗିରଫ ହୋଇଥିଲେ। ଯୁବ ସାଧୁ ଅଭିରାମଙ୍କୁ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କଳି ଭାଗବତରେ ତତ୍କାଳୀନ ବ୍ରିଟିଶ ସରକାରଙ୍କୁ ଆକ୍ଷେପ କରି ଅଭିରାମ ପରମହଂସ ଲେଖିଥିଲେ, ପାଞ୍ଚ ମନଟି ଯାକୁ କହି ପଞ୍ଚମ ଜଜ ଅଟେ ସେହି, ଗୋରା ପଲ୍ଟନ ଯାକୁ କହି 25 ପ୍ରକୃତିଟି ସେହି, ଏହିଟି ବିଦେଶୀ ଅଟନ୍ତି ସ୍ୱରାଜ୍ୟ ଉଡ଼ାଇଣ ଦିଅନ୍ତି, ଲୋଭରେ ମନ ପାଞ୍ଚ କଲା 1ରୁ 5 ଗୋଟି ହେଲା, ଏ ହେଲା ପଞ୍ଚମ ସମ୍ରାଟ ପୃଥିକୀ ହୋଇଲା ସେ ନଷ୍ଟ, ବେଳ ହେଲାଣି ଆସି ଶେଷ ବିଦେଶୀ ଯାଆନ୍ତୁ ଯେଝା ଦେଶ, ଯେହୁ ଅଟେ ମହତ ଆତ୍ମା ସେଇଟି ଅଟଇ ମହାତ୍ମା, 25 କର ସଙ୍ଗେ ଖେଳି ବ୍ରିଟିଶ ରାଜା ମହାବଳୀ, ନିଷ୍ଠୁରେ ଯେଣୁ କିଏ କର ଅନ୍ୟାୟ ହେଉଛି ତାହାର। ଅଭିରାମ ପରମହଂସ ଥିଲେ ଜଣେ ସିଦ୍ଧ ପୁରୁଷ ଓ ସାରସ୍ୱତ ସାଧକ। ସେ ରଚନା କରିଯାଇଛନ୍ତି ପ୍ରାୟ 50 ଖଣ୍ଡ ପୁସ୍ତକ ଓ ରାଶି ରାଶି ଭକ୍ତି ସଙ୍ଗୀତ।
ତାଙ୍କ ରଚନାବଳୀ ଏବେ ବି ବହୁଳ ପ୍ରସାରିତ ଓ ପ୍ରଚର୍ଚ୍ଚିତ। ଅଭିରାମ ରତିକଣ ଶ୍ରୀ ସତ୍ୟନାରାୟଣ କରନ୍ତି ନାମ ଛପନ କୋଟି ଜୀବରେ ଅଭିରାମ ବାସ କରେ ମନକୁ ସ୍ଥିର କରିଲେ ମନକୁ ସ୍ଥିର କରିଲେ ଜୀବ ତ ଭ୍ରମ ସଦା ଅଭିରାମ ନାମ ଭଜରେ ମନ ସଦା ଅଭିରାମ ନାମ ଭଜରେ ମନ।